ନିର୍ଭୟାର ବଡ଼ ଖବର ପୁଣି ଘୁଞ୍ଚିବ ଫାଶୀ ତାରିଖ, ବାଜି ମାରିଛନ୍ତି ଦୋଷୀଙ୍କ ଓକିଲ ଏପି ସିଂହ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଜଣାଇବି କି March 3 ଫାଶୀ ହେବ କି ନାହିଁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଏ କଥାଟିକୁ ମନ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆମ ଭାରତରେ ମାନେ ଆମ ଦେଶରେ ନିୟମ କାନୁନ ଅଛି କି ଗୋଟିଏ ଓକିଲ ଦୋଷୀଙ୍କ ତରଫରୁ ବି କେସ୍ ଲଢ଼ି ପାରିବ। କିନ୍ତୁ ଯଦି ଜଣେ ଓକିଲ ଜାଣି ଜାଣିକି ବି ଯଦି ଦୋଷୀଙ୍କ ତରଫରୁ କେସ୍ ଲଢ଼ୁଛନ୍ତି ଏବଂ ଫାଶୀକୁ ଯଦି ଘୁଞ୍ଚାଉଛନ୍ତି, ତ ସେ ଜଣେ ଓକିଲ ନୁହନ୍ତି, ସେ ଜଣେ ହେଉଛନ୍ତି ରାକ୍ଷସ। ତ ପ୍ରଥମେ ଓକିଲକୁ ଫାଶୀ ଦେବା ଦରକାର। ଆପଣଙ୍କ ମତ ଆପଣ ଜଣାଇବେ, ମୋ ମତ ମୁଁ ଆପଣଙ୍କୁ ଜଣାଇଲି। ତ ଆପଣଙ୍କ ମତରେ ଆପଣ ଏପି ସିଂହଙ୍କୁ କ'ଣ କହୁଛନ୍ତି ନିଜ ମତରେ ଜଣାଇବେ। ତ ଆସନ୍ତୁ ଖବରଟି ଜାଣିନେବା ବର୍ତ୍ତମାନ କି 3 ଆପଣମାନଙ୍କ ଫାଶୀଟି ହେବ କି ନାହିଁ। ଆସନ୍ତା March 3 ଫାଶୀ ଖୁଣ୍ଟରେ ଝୁଲିବେ 4 ଦୋଷୀଙ୍କ ପାଇଁ କୋର୍ଟ ରାୟ ଦେଇଛନ୍ତି। ଏହି ତାରିଖରେ ଦୋଷୀଙ୍କୁ ଫାଶୀ ଦିଆଯିବ ତାହା ନିଶ୍ଚିତ ନୁହେଁ। ସେପଟେ ଦୋଷୀଙ୍କ ଓକିଲଙ୍କ ଦାବି କହିଛନ୍ତି ଯେ ତାଙ୍କ ପାଖରେ ଏବେ ବି ଅନେକ ଆଇନଗତ ବିକଳ୍ପ ବାକି ରହିଛି। ରାଜନେତା ଓ ମିଡ଼ିଆର ଚାପରେ କୋର୍ଟ ନୂଆ ଫାଶୀ ତାରିଖ ଧାର୍ଯ୍ୟ କରିଛନ୍ତି, ସେ ଲଢ଼େଇ ଜାରି ରଖିବେ। ସେପଟେ କିନ୍ତୁ ନିର୍ଭୟା ମାଆଙ୍କ ଓକିଲ ଜୋର ଦେଇ କହିଛନ୍ତି ଯେ ନିଶ୍ଚିତ ରୂପେ March 3 ହିଁ ଦୋଷୀମାନଙ୍କୁ ଫାଶୀ ଦିଆଯିବ। 2012 ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀଙ୍କୁ ଫାଶୀ ଦେବାକୁ ଟ୍ରାଏଲ୍ କୋର୍ଟକୁ ଥରେ କି ଦୁଇଥର ନୁହେଁ, 3 ଡେଥ୍ ୱାରଣ୍ଟ ଜାରି କରିବାକୁ ପଡ଼ିଛି। ଆଇନରେ ଥିବା ଛୋଟ ଛୋଟ ବିକଳ୍ପ ସାହାରା ନେଇ ଦୋଷୀମାନେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଜାଣନ୍ତୁ କେଉଁ ଦୋଷୀ ପାଖରେ କ'ଣ ବିକଳ୍ପ ବାକି ରହିଛି। ମୁକେଶ, ବିନୟ ଓ ଅକ୍ଷୟ ପାଖରେ ଏବେ ଫାଶୀରୁ ବଞ୍ଚିବା ପାଇଁ କୌଣସି ବିକଳ୍ପ ସୁରକ୍ଷିତ ନାହିଁ। ଏହି 3 ରିଭ୍ୟୁ ପିଟିସନ୍ ସହ କ୍ୟୁରେଟି ପିଟିସନ୍ ଖାରିଜ ହୋଇସାରିଛି। ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ରାଜକ୍ଷମା ଆବେଦନ ନାକଚ ହୋଇସାରିଛି। କେବଳ ପବନ ପାଖରେ ଆଇନଗତ ବିକଳ୍ପ ବାକି ରହିଛି। ପବନର ରିଭ୍ୟୁ ପିଟିସନ୍ ଖାରଜ ହୋଇସାରିଥିବା ବେଳେ କ୍ୟୁରେଟି ପିଟିସନ୍ ବାକି ରହିଛି। ଏହା ବ୍ୟତୀତ ଏବେ ସୁଦ୍ଧା ସେ ରାଜକ୍ଷମା ପାଇଁ ଆବେଦନପତ୍ର ଦାଖଲ କରିନାହିଁ।